ଦେଖନ୍ତୁ 72ତମ ଜନ୍ମଜୟନ୍ତୀ ଜନ୍ମଦିନର ଉତ୍ସବକୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଆକୁ 17 ସେପ୍ଟେମ୍ବରରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଏ 14 ଦିନ ଧରି ଏ ପକ୍ଷ ପାଳନ ହେଉଛି। ଆଜି ତାର ଆରମ୍ଭ ହୋଇଛି। ଏଥିରେ ସେବା, ରଚନାତ୍ମକ କାର୍ଯ୍ୟ ଏବଂ ପ୍ରଧାନମନ୍ତ୍ରୀଙ୍କର କର୍ତ୍ତୃତ୍ୱ ଏବଂ ନେତୃତ୍ୱ ଉପରେ ଏ ବିଶେଷ ଏ ପକ୍ଷଟି ସମର୍ପିତ ହୋଇଛି ରାଜ୍ୟବାସୀଙ୍କ ପାଇଁ। ତ ସେ ଦୃଷ୍ଟିରୁ ଯୁବମୋର୍ଚ୍ଚା, ମହିଳା ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି ଅନେକ ସବୁ ମୋର୍ଚ୍ଚା ସମସ୍ତେ ମିଶି ଏ କଥା କରୁଛନ୍ତି। ଆଜି ରକ୍ତଦାନର ରେଜିଷ୍ଟ୍ରେସନ କରିଛନ୍ତି, କାଲି ଡୋନେସନ କରିବେ, ବୃକ୍ଷରୋପଣ ଅଛି ଏବଂ ତା ସହିତ ଅମୃତ ସରୋବରକୁ ସ୍ୱଚ୍ଛତାର ସହ ବୃକ୍ଷରୋପଣ ମଧ୍ୟ ଅମୃତ ସରୋବରରେ କରିବେ। ରାଜ୍ୟବାସୀଙ୍କ ତରଫରୁ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଜଳ ସଂରକ୍ଷଣ ଏବଂ ଅମୃତ ସରୋବର ସେ ସ୍ୱାଧୀନତାର 75 ବର୍ଷରେ ପ୍ରତ୍ୟେକ ଜିଲ୍ଲାରେ 75ଟି ଯେଉଁ ଅମୃତ ସରୋବର ଦେଇଛନ୍ତି ତା ପାଇଁ ନିଶ୍ଚିତ ରୂପେ ମୁଁ ରାଜ୍ୟବାସୀଙ୍କ ତରଫରୁ ଧନ୍ୟବାଦ ଜଣାଇବି।